ପିଲାମାନେ ଯେଉଁ ମୋବାଇଲ ଫୋନ୍ ଦେଖୁଛନ୍ତି ତାର କ୍ଷତି କ'ଣ? ଆଜ୍ଞା ବର୍ତ୍ତମାନ ଏଇଟା ହେଉଛି ଡିଜିଟାଲ ଯୁଗ। ଏ ଡିଜିଟାଲ ଯୁଗରେ ପିଲାମାନଙ୍କୁ ସେମାନଙ୍କୁ ଆମର ମୋବାଇଲ ଦ୍ୱାରା କି ଶିକ୍ଷାଦାନ ଦେବା ପାଇଁ କି କରୋନା ସମୟରେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ସେମାନେ ମଧ୍ୟ କରୋନା ସମୟରେ ପାଠ ପଢ଼ିଲେ। କିନ୍ତୁ ଏଇଆ ହେଲା ଯେ ଆମର ସ୍କୁଲରେ ଯେଉଁ ଶିକ୍ଷାଦାନ ଦିଆଗଲା ମୋବାଇଲ ମାଧ୍ୟମରେ, ସେ ସମୟରେ କ'ଣ ନା ଘରେ ପିଲାମାନେ ରହିକି କ୍ଲାସ୍ କଲେ। ଗୋଟେ କ୍ଲାସ୍ 40 ମିନିଟ୍ 45 ମିନିଟ୍ କରାଗଲା। ତେଣୁ ସେ ସମୟରେ ମା ବାପା ମାନେ ଜଗନ୍ତି ପିଲାମାନେ ସେମାନେ ମୋବାଇଲ ଦ୍ୱାରା ପାଠ ପଢ଼ନ୍ତି। ଏହା ଦ୍ୱାରା କ'ଣ ହେଲା ନା ପିଲାମାନଙ୍କୁ କ୍ଷତି ହୁଏ, ଯାହାକି ପିଲାମାନଙ୍କୁ ମା ବାପା ମାନେ ଗାଇଡ଼ କରି ରଖିଲେ। ବର୍ତ୍ତମାନ କ'ଣ ହେଇଛି ନା ମୋବାଇଲ ଏତେ ଆଡ଼ିକ୍ଟେଡ଼ ହେଇଗଲେଣି ପିଲାମାନେ। ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ ପ୍ରକାର ସବୁ ଆକର୍ଷଣୀୟ ପ୍ରୋଗ୍ରାମ ଦେଉଛି, ସେ ପିଲାମାନେ ସବୁବେଳେ ସବୁବେଳେ ସେ ମୋବାଇଲ ଦେଖିବା ପାଇଁ ଆଗ ଭରି ହେଉଛନ୍ତି। ସେମାନେ ମା ବାପା ଲୁଚିକି ମୋବାଇଲ ଦେଖୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ପିଲାମାନେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ମୋବାଇଲ ଦେଖୁଛନ୍ତି। ଏହାଦ୍ୱାରା କ'ଣ ନା ପିଲାମାନଙ୍କର ପାଠ ପଢ଼ା ପ୍ରତି ଆକୃଷ୍ଟ ବଢ଼ୁନାହିଁ। ଏବେ ଆମର ଯେଉଁ ସିଓ ଆସିଛନ୍ତି ଆପଲର ମିଷ୍ଟର କୁକ୍, ସେ କହୁଛନ୍ତି କି ବାପା ମାଆଙ୍କ ଅଭିଭାବକମାନଙ୍କୁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି କି ପିଲାମାନଙ୍କର ମୋବାଇଲ ଦେଖିବା ଟିକେ କମାନ୍ତୁ। ମୋବାଇଲ ଦେଖା ଦ୍ୱାରା କ'ଣ କ୍ଷତି ହେଉଛି ନା ବର୍ତ୍ତମାନ ପିଲାମାନେ ଗଲେଣି ଡାକ୍ତରମାନଙ୍କ ପାଖକୁ। ଡାକ୍ତରମାନେ ଚିକିତ୍ସା କରି ସେମାନେ ଜାଣି ସାରିଲେଣି ଯେ ବିଶେଷଜ୍ଞ ପରାମର୍ଶ ଦେଲେଣି କି ଆପଣ ପିଲାଙ୍କ କଥା ମୋବାଇଲ ଦେଖାଟା କମେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେଉଛି ନା ଗୋଟିଏ କଥା ହେଲା ଯେ ପିଲାଙ୍କର ଦୃଷ୍ଟି ଶକ୍ତି କମିଯାଉଛି। ତାପରେ ଆମର ଯେଉଁ ବ୍ରେନ୍ ପାୱାର ପିଲାମାନଙ୍କର କମିଯାଉଛି। ତୃତୀୟ କଥା ହେଲା କ'ଣ, ତାଙ୍କର ପିଲାମାନେ ଯେଉଁ ବହୁ ସମୟ ସେମାନେ ମୋବାଇଲ ଦେଖି ହାଲିଆ ହୋଇପଡ଼ୁଛନ୍ତି, ପାଠପଢ଼ା ପ୍ରତି ମନ ଧ୍ୟାନ ଦେଉନାହାନ୍ତି। ଏହା ଭବିଷ୍ୟତକୁ ମଧ୍ୟ ଆହୁରି କ୍ଷତି ହେଇପାରେ। ତେଣୁ ବର୍ତ୍ତମାନ ମୋବାଇଲ ଦେଖିବା ପିଲାମାନଙ୍କର ବନ୍ଦ କରିଦେଲେ ପିଲାମାନେ ଉପକୃତ ହେବେ। ତ ଆମେ ଯଦି ବର୍ତ୍ତମାନ ସତର୍କ ସାବଧାନ ନ ହେବା, ଆଉ ଆମ ପିଲାମାନଙ୍କୁ ନ ଜଗିବା, ତ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ସେମାନଙ୍କର ସ୍ୱାସ୍ଥ୍ୟ ଅତି ଖରାପ ହୋଇଯିବ, ଦୃଷ୍ଟିଶକ୍ତି କମିଯିବ, ବ୍ରେନ୍ ପାୱାର କମିଯିବ। ତେଣୁକରି ଆମେ ଆଜିରୁ ସାବଧାନ ସଚେତନ ହେବା ଉଚିତ।